ଭଞ୍ଜନଗର ବିଜ୍ଞପିତ ଅଞ୍ଚଳ ପରିଷଦ ପକ୍ଷରୁ ନିଖିଳ ଭାରତ ସ୍ୱାୟତ୍ତ ଶାସନ ଦିବସ ମହା ଆଡ଼ମ୍ବର ସହକାରେ ପାଳନ କରାଯାଇଛି। ଏହି ଅବସରରେ ଦିନ ତମାମ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ପ୍ରାତଃ ସମୟରେ ରାମଧନ ଏନ୍ଏସି ଉପାଧ୍ୟକ୍ଷ ଶୁଭଶ୍ରୀ ଦାସଙ୍କ ଦ୍ୱାରା ଜାତୀୟ ପତାକା ଉତ୍ତୋଳନ, ସହରର ବିଭିନ୍ନ ସ୍ଥାନରେ ଥିବା ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ, ଭଞ୍ଜନଗର ଉପଖଣ୍ଡ ଡାକ୍ତରଖାନାରେ ଥିବା ରୋଗୀଙ୍କୁ ଫଳ ବଣ୍ଟନ ଓ ସଫେଇ କର୍ମଚାରୀଙ୍କୁ ନୂତନ ପୋଷାକ ବଣ୍ଟନ କରାଯାଇଥିଲା। ସେହିପରି ସନ୍ଧ୍ୟାରେ ସ୍ଥାନୀୟ ଟାଉନ୍ହଲ୍ଠାରେ ଆୟୋଜିତ ସାଧାରଣ ସଭାରେ ମୁଖ୍ୟ ଅତିଥି ରୂପେ ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ, ସମ୍ମାନିତ ଅତିଥି ଭାବେ ଭଞ୍ଜନଗର ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ରାୟ, ସାଂସଦ ପ୍ରତିନିଧି ଦିବାକର ନାୟକ, ପଞ୍ଚାନନପାଳ, ଏନ୍ଏସି ଉପାଧ୍ୟକ୍ଷ ଶୁଭଶ୍ରୀ ଦାସ, ଇଓ ଆଶୁତୋଷ ଗୌରବକର, ବ୍ଲକ ଉପାଧ୍ୟକ୍ଷ ରାଜଲକ୍ଷ୍ମୀ ପ୍ରଧାନ ଓ ସୁଧୀରଞ୍ଜନ ବେହେରା ମଞ୍ଚରେ ଉପସ୍ଥିତ ରହିଥିଲେ। ପୂର୍ବରୁ ଭଞ୍ଜନଗର ଏନ୍ଏସିରେ ପୂର୍ବରୁ ବହୁ ଅଭାବ ଅନଟନ ଲାଗି ରହିଥିଲା। ଗତ 2002 ଏନ୍ଏସିର ଆର୍ଥିକ ସମସ୍ୟା ଦୂର ହୋଇ ଆଜି ରାସ୍ତାଘାଟ, ପାନୀୟ ଜଳ ଯୋଗାଣ, ଶିକ୍ଷା, ସ୍ୱାସ୍ଥ୍ୟ, ସୌନ୍ଦର୍ଯ୍ୟକରଣ, ଉନ୍ନତ ଆଲୋକ ବ୍ୟବସ୍ଥା ଦ୍ୱାରା ଏକ ସ୍ୱଚ୍ଛ ଓ ସୁନ୍ଦର ଭଞ୍ଜନଗର ସହର ହୋଇପାରିଛି। ମୁଖ୍ୟମନ୍ତ୍ରୀଙ୍କ ବିଭିନ୍ନ ସରକାରୀ ଯୋଜନାରେ ଏନ୍ଏସିର ଉନ୍ନତି ହେବ ବୋଲି ମନ୍ତ୍ରୀ ଶ୍ରୀ ଆରୁଖ କହିଥିଲେ। ବିଭିନ୍ନ ୱାର୍ଡର ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ, ଏସ୍ଏଚ୍ଜି ମହିଳାଙ୍କୁ ଋଣ ପ୍ରଦାନ, ବରିଷ୍ଠ ନାଗରିକଙ୍କୁ ସମ୍ବର୍ଦ୍ଧନା, କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଛି। ଶେଷରେ ୟୁନିକ୍ ଡ୍ୟାନ୍ସ ଏକାଡେମୀ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏଥିରେ ଏନ୍ଏସିର ସମସ୍ତ କାଉନ୍ସିଲର ଓ କର୍ମଚାରୀମାନେ ସହଯୋଗ କରିଥିଲେ। ଏନ୍ଏସି ଅଧ୍ୟକ୍ଷ ଗୋପବନ୍ଧୁ ମହାପାତ୍ର ସ୍ୱାସ୍ଥ୍ୟଗତ କାରଣ ଯୋଗୁଁ ସଭାରେ ଅନୁପସ୍ଥିତ ରହିଥିଲେ। ଆଜି ନିଖିଳ ଭାରତ ସାହେବ ଶାସନ ଦିବସ ଭଞ୍ଜନଗର ଏନ୍ଏସି ତରଫରୁ ବଡ଼ ଧୁମ୍ଧାମ୍ରେ ପାଳନ କରାଯାଇଛି ଏବଂ ଭଞ୍ଜନଗର ଏନ୍ଏସିକୁ ଏକ ସୁନ୍ଦର, ସରସ ଏବଂ ଗୌରବମୟ ସହରରେ ପରିଣତ କରିବା ପାଇଁ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏବଂ ଆଜି ଆପଣମାନେ ଅନୁଭବ କରୁଥିବେ ଭଞ୍ଜନଗର ସହରର ସବୁ ସ୍ତରର ଲୋକ ଏହି ଉତ୍ସବରେ ସାମିଲ ହୋଇଛନ୍ତି ଏବଂ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି। ମୁଁ ଆଶା କରୁଛି ଆଗାମୀ ଦିନରେ ସମସ୍ତଙ୍କ ସହଯୋଗରେ ଭଞ୍ଜନଗର ବିଜ୍ଞାପିତ ଅଞ୍ଚଳ ପରିଷଦ ଓଡ଼ିଶାର ଏକ ପ୍ରମୁଖ ବିଜ୍ଞାପିତ ଅଞ୍ଚଳରେ ପରିଣତ। ସୁଧୀରଞ୍ଜନ ବେହେରା, ଏକ୍ସ ଚେୟାରମ୍ୟାନ୍ ଭଞ୍ଜନ ଏନ୍ଏସି। ଇଏ ଆଜି ଯେଉଁ ନିଖିଳ ଭାରତ ସ୍ୱାୟତ୍ତ ଶାସନ ଦିବସ ପାଳନ କରାହେଉଛି, ଇଏ 6-7 ହେଲା ଏ କାର୍ଯ୍ୟକ୍ରମ ଚାଲିଥିଲା ଏବଂ ଆଜି ଏହାର ଉଦ୍ଯାପନୀ ଦିବସ ଥିଲା। ଏ ଉଦ୍ଯାପନ ଦିବସରେ ଆମର ମାନ୍ୟବର ବିଧାୟକ ତଥା ଓଡ଼ିଶାର ଅରଣ୍ୟ ଅର୍ଥମନ୍ତ୍ରୀ ଶ୍ରୀଯୁକ୍ତ ବିକ୍ରମ କେଶରୀ ଆରୁଖ ମହୋଦୟ ମୁଖ୍ୟ ଅତିଥି ଯୋଗ ଦେଇଥିଲେ ଏବଂ ଆମର ମାନ୍ୟବର ସବକ୍ଲେକ୍ଟର ମହୋଦୟ ସିଏ ମଧ୍ୟ ଅନ୍ୟତମ ସମ୍ମାନୀୟ ଅତିଥି ଭାବେ ଯୋଗ ଦେଇଥିଲେ ଏବଂ ବହୁତ ଉତ୍ସାହର ସହିତ ଆଜି ବହୁ ଆଡ଼ମ୍ବର ସହ ଆଜି ଉତ୍ସବ ପାଳନ ହୋଇଛି। ସହରର ବହୁ ବୁଦ୍ଧିଜୀବୀ ଏବଂ ଇଏ ସଚେତନ ନାଗରିକ ଆଜି ତାଙ୍କର ଉପସ୍ଥିତି ଜାହିର କରି ଏକ ଉତ୍ସାହକୁ ସଫଳ ମଣ୍ଡିତ କରିଛନ୍ତି। ଆଜି ଭଞ୍ଜନଗର ସହରର ନବକଳେବ ଚାଲିଛି। ଆପଣଙ୍କର ଯାହା ସର୍ବନିମ୍ନ ସୁବିଧା ସେ ସମସ୍ତ କ୍ଷେତ୍ରରେ ଆଜି ଭଞ୍ଜନଗର ଏନ୍ଏସି ପୂରଣ କରିବାରେ ସଫଳତା ଲାଭ କରିଛି ଏବଂ ଆଗାମୀ ଦିନରେ ଏକ ସୁସଜ୍ଜିତ ଏବଂ ଇଏ ଏକ ଟୁରିଜିମ୍ ସ୍ପଟ୍ ଯେହେତୁ ତାକୁ ଆଖି ଦୃଷ୍ଟିରେ ରଖି ଆଜି ସହରରେ ମିଳିତ ଭାବେ ମାନ୍ୟବର ବିଧାୟକ ଏବଂ ମାନ୍ୟବର ନଗରପାଳଙ୍କ ମିଳିତ ଉଦ୍ୟମରେ ସହରର ନବକଳେବ ଚାଲିଛି ଏବଂ ଆଗାମୀ ଦିନରେ ଏକ ସୁନ୍ଦର ସହର, ଉନ୍ନତି ସହର, ପ୍ରଗତିଶୀଳ ସହର ଭାବେ ଇଏ ପରିଗଣିତ ହେବ ଏଥିରେ କ'ଣ ନିଃସନ୍ଦେହ। ଆଶୁତୋଷ ଗୌରବକର, କାର୍ଯ୍ୟନିର୍ବାହୀ ଅଧିକାରୀ, ଭଞ୍ଜନଗର ବିଜ୍ଞାପନ। ଦେଖନ୍ତୁ 2023 ନିଖିଳ ଭାରତ ସ୍ୱାୟତ୍ତ ଶାସନ ଦିବସ ଭଞ୍ଜନଗର ବିଜ୍ଞାପନାଞ୍ଚଳ ପରିଷଦରେ ମହା ଆଡ଼ମ୍ବରରେ ଆୟୋଜିତ ହୋଇଯାଇଛି। ଆମେ ସକାଳୁ ରାମଧୁନ ପରେ ଜାତୀୟ ପତାକା ଉତ୍ତୋଳନ ସହିତ ସହରର ବିଭିନ୍ନ ମହାପୁରୁଷମାନଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲୁ ଏବଂ ଭଞ୍ଜନଗର ଉପଖଣ୍ଡସ୍ତରୀୟ ଚିକିତ୍ସାଳୟରେ ରୋଗୀମାନଙ୍କୁ ଫଳ ବଣ୍ଟନ କରାଯାଇଥିଲା। ଅପରାହ୍ନରେ ଆୟୋଜିତ ସଭାରେ ଆମର ସ୍ଥାନୀୟ ବିଧାୟକ ତଥା ମାନ୍ୟବର ଅର୍ଥମନ୍ତ୍ରୀ ଶ୍ରୀଯୁକ୍ତ ବିକ୍ରମ କେଶରୀ ଆରୁଖ ମହୋଦୟ ଯୋଗ ଦେଇଥିଲେ ଏବଂ ସଭା କାର୍ଯ୍ୟ
ଚାଲିଥିଲା। ଏଥିରେ 115 ଜଣ ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ କରାଯାଇଥିଲା, 52 ଜଣ ହିତାଧିକାରୀଙ୍କୁ ଆବାସର କାର୍ଯ୍ୟଦୋଷ ବଣ୍ଟନ କରାଯାଇଥିଲା, 6 କୋଟି ମିଶନ ଶକ୍ତି ଗୋଷ୍ଠୀକୁ 24 ଲକ୍ଷ ଟଙ୍କାର ଋଣ ପ୍ରଦାନ କରାଯାଇଥିଲା ଏବଂ ବିଭିନ୍ନ ପ୍ରତିଯୋଗିତା ଯେଉଁ ହେଇଥିଲା ଭଞ୍ଜନଗର ବିଜ୍ଞାପନ ଅଞ୍ଚଳ ପରିଷଦର ସ୍ୱାଶାସନ ଦିବସ ଅବସରରେ ଯେଉଁ ଆୟୋଜନ କରାଯାଇଥିଲା ତା'ର କୃତି ପ୍ରତିଯୋଗୀଙ୍କୁ ଏବଂ ପ୍ରେସ୍ କ୍ଲବ ଏବଂ ଭଞ୍ଜନଗର ବିଜ୍ଞାପନ ଅଞ୍ଚଳ ପରିଷଦ ମଧ୍ୟରେ ଯେଉଁ ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ମ୍ୟାଚ୍ ହେଇଥିଲା ତା'ର ତାଙ୍କୁ ପୁରସ୍କୃତ କରାଯାଇଥିଲା। ପରିଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା ଏବଂ ସୁରୁଖୁରୁରେ ଭଞ୍ଜନଗର ବିଜ୍ଞାପନ ଅଞ୍ଚଳ ପରିଷଦ ସ୍ୱାଶାସନ ଦିବସକୁ ପାଳନ କରିଛି। ଦେଖନ୍ତୁ ଭଞ୍ଜନଗର ସହରର ଉନ୍ନତିର ଶ୍ରେୟ ନିଶ୍ଚିତ ଭାବରେ ସ୍ଥାନୀୟ ବିଧାୟକ ମାନ୍ୟବର ଅର୍ଥମନ୍ତ୍ରୀ ମାନ୍ୟବର ଅର୍ଥମନ୍ତ୍ରୀ ଶ୍ରୀଯୁକ୍ତ ବିକ୍ରମ କେଶରୀ ଆରୁଖ ମହୋଦୟଙ୍କର ଏବଂ ଆମର ଭଞ୍ଜନଗର ବିଜ୍ଞାପିତ ଅଞ୍ଚଳ ପରିଷଦର ନଗରପାଳ ଶ୍ରୀଯୁକ୍ତ ଗୋପବନ୍ଧୁ ମହାପାତ୍ରଙ୍କର ବଳିଷ୍ଠ ନେତୃତ୍ୱ ଯୋଗୁଁ ଭଞ୍ଜନଗରର ଉନ୍ନତି ସମ୍ଭବ ହୋଇପାରିଛି। ଆଗକୁ ମଧ୍ୟ ବିଭିନ୍ନ ପ୍ରକାରର ସରକାରଙ୍କର ଯେଉଁ ଯୋଜନା ରହିଛି ମୁକ୍ତା ଯୋଜନା ରୋଡ୍ ଇନ୍ଫ୍ରା ଯୋଜନାରେ ସହରର ସମସ୍ତ ରୋଡ୍କୁ ପେଭର୍ ରୋଡ୍ରେ ପରିଣତ କରାଯିବ ଏବଂ ମୁକ୍ତା ଯୋଜନାରେ ସହରକୁ ଆହୁରି ସୌନ୍ଦର୍ଯ୍ୟକରଣ କରାଯିବ। ମିଶନ ଶକ୍ତି ମହିଳାମାନଙ୍କ ଦ୍ୱାରା ମୁକ୍ତା ଯୋଜନା କାର୍ଯ୍ୟକାରୀ କରି ଭଞ୍ଜନଗର ସହରକୁ ସ୍ୱଚ୍ଛ ସବୁଜ ସୁନ୍ଦର ସହର ରୂପେ ଗଢ଼ି ତୋଳିବାର ଆମର ଆଶା ଓ ବିଶ୍ୱାସ ଅଛି। ଜଗଦୀଶ ପାଣିଗ୍ରାହୀ, ବ୍ଲକ କଳା ଏବଂ ସାଂସ୍କୃତିକ ସଂଘର ଉପସଭା। ଆପଣମାନେ ଜାଣନ୍ତି ଯେ ଭଞ୍ଜନଗର ହେଉଛି ଭଞ୍ଜନଗର ଏଣିସି 1957 ମସିହାରେ ପ୍ରତିଷ୍ଠିତ ହୋଇଥିଲା। ସେ ଦେଖିଥିଲା ବହୁତ ଉତ୍ଥାନ ଆଉ ପତନର ଗତି, କିନ୍ତୁ ଆଜିର ଦିନରେ ମାନ୍ୟବର ଅର୍ଥମନ୍ତ୍ରୀ ବିକ୍ରମମନ୍ତ୍ରୀ ଶ୍ରୀ ଆରୁଖ, ଯୁବ ସୁଲଭ ମଣିଷ ଶ୍ରୀଯୁକ୍ତ ଗୋପବନ୍ଧୁ ମହାପାତ୍ର ଓ ନଗରପାଳଙ୍କର ପ୍ରଚେଷ୍ଟା ବଳରେ ଉନ୍ନତିର ଶିଖରରେ ପହଞ୍ଚିଛି ଭଞ୍ଜନଗର ସହର। ରାସ୍ତାଘାଟ ହେଉ, ପାନୀୟ ଜଳ ହେଉ, କିମ୍ବା ସୌନ୍ଦର୍ଯ୍ୟକରଣ ହେଉ, କିମ୍ବା SSC ଗ୍ରୁପର ଉନ୍ନତିକରଣ ହେଉ, ଯାହା କ୍ଷେତ୍ରରେ ଦେଖିବ ଭଞ୍ଜନଗର NEC ଏକ ଅଗ୍ରଣୀ ଭୂମିକା ଗ୍ରହଣ କରିଛି। ଯେତେବେଳେ ବାହାର ଜାଗାରୁ ଏହି ଅଞ୍ଚଳକୁ ଲୋକ ବୁଲିବା ପାଇଁ ଆସନ୍ତି, ଭଞ୍ଜନଗରକୁ ଏକ ସୁନ୍ଦର ସହର ଭାବେ ଗଢ଼ି ତୋଳିଥିବା ଶ୍ରୀଯୁକ୍ତ ଗୋପବନ୍ଧୁ ମହାପାତ୍ରଙ୍କର ଓ ବିକ୍ରମାଙ୍କର ପ୍ରଚେଷ୍ଟା ଫଳରେ ଏହା ସମ୍ଭବ ହୋଇପାରିଛି। ଆମକୁ ମଧ୍ୟ ବହୁତ ଖୁସି ଲାଗୁଛି। ଆମେ ପ୍ରକୃତ ପକ୍ଷେ ଦେଖିବାକୁ ଆପଣ ଆମର ହେଉଛି ବହୁତ ପ୍ରାଚୀନ NEC ଯାହାକି 1957 ମସିହାରୁ ପ୍ରତିଷ୍ଠିତ ହୋଇଥିଲା। ଏହା ଉତ୍ଥାନ ଓ ପତନ ଗତି ଦେଇ ଗତି କରୁଥିଲା। ଯେତେବେଳେ ଆଜିକୁ 30 ବର୍ଷର ଶାସକ ଅଛନ୍ତି ଶ୍ରୀଯୁକ୍ତ ବିକ୍ରମ କେଶରୀ ଆରୁଖ, କିନ୍ତୁ ଏହା ଏହି ଭିତରେ ଅନେକ ନଗରପାଳ ଆସିକି ଯାଇଛନ୍ତି, କିନ୍ତୁ ବର୍ତ୍ତମାନ ସ୍ଥିତିରେ ଯେଉଁ ଯୁବ ସୁଲଭ ମଣିଷ ଶ୍ରୀଯୁକ୍ତ ଗୋପବନ୍ଧୁ ମହାପାତ୍ର ଅଛନ୍ତି, ସେ ଗୋଟେ ମାନବବାଦୀର ମଣିଷ, ସମସ୍ତଙ୍କୁ ଆପଣାର କରିବାର ମଣିଷ, ତାଙ୍କ ଦ୍ୱାରା ପ୍ରଚେଷ୍ଟା ଆଉ ବିକ୍ରମାରଙ୍କ ସ୍ୱତଃବୃତ୍ତି ଦ୍ୱାରା ଏହାର ଶ୍ରେୟ ଏହି ଦୁଇ ବ୍ୟକ୍ତି ବିଶେଷଙ୍କୁ ଯିବ ବୋଲି ମୁଁ ବକ୍ତବ୍ୟ ପ୍ରଦାନ କରୁଛି। ଗଞ୍ଜାମ ଭଞ୍ଜନଗରରୁ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟାଙ୍କ ରିପୋର୍ଟ, ସକାଳ ଖବର।